ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ଇନ୍ ପାଇପଲାଇନ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ପାଞ୍ଚ ଧାଡିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ ପାଞ୍ଚ ଧାଡିରେ ଜାଣନ୍ତି ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି କମେଣ୍ଟରେ ଜଣେଇବେ। ଆମେ କଣ କରିବା ନା 10 ଧାଡି 15 ଧାଡି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର 5 ଧାଡିରେ। ଆଜିର ଭିଡିଓରେ କଥା ହେବା ସବାଇ ରାଜା ଜୟସିଂଙ୍କ ବିଷୟରେ। ସବାଇ ରାଜା ଜୟସିଂ ଦ୍ୱିତୀୟ 18ଶ ଶତାବ୍ଦୀରେ ଆମ୍ବର ଯୋଉଟାକୁ ଏବେ କୁହାଯାଏ ଜୟପୁରର ଜଣେ ଶକ୍ତିଶାଳୀ ରାଜପୁତ ରାଜା ଥିଲେ। ସେ ଜଣେ ମହାନ ଜ୍ୟୋତିର୍ବିଜ୍ଞାନୀ ଥିଲେ ଏବଂ ଜୟପୁର ଏବଂ ଅନ୍ୟାନ୍ୟ ସହରରେ ଯନ୍ତର ମନ୍ତର ନାମକ ପ୍ରସିଦ୍ଧ ପର୍ଯ୍ୟବେକ୍ଷଣାଗାର ନିର୍ମାଣ କରିଥିଲେ। ଜୟସିଂ ସୁନ୍ଦର ଜୟପୁର ସହର ପ୍ରତିଷ୍ଠା କରିଥିଲେ ଯାହା ଆଜି ବି ଗୋଲାପୀ ସହର ଭାବରେ ଜଣାଶୁଣା। ସେ ତାଙ୍କ ଶାସନ କାଳରେ ବିଜ୍ଞାନ, ଗଣିତ, ସ୍ଥାପତ୍ୟ ଏବଂ ନଗର ଯୋଜନାକୁ ପ୍ରୋତ୍ସାହିତ କରିଥିଲେ। ତାଙ୍କର ଅବଦାନ ତାଙ୍କୁ ଭାରତ ଇତିହାସର ସବୁଠାରୁ ବୁଦ୍ଧିମାନ ଏବଂ ଦୂରଦୃଷ୍ଟି ସମ୍ପନ୍ନ ରାଜାମାନଙ୍କ ମଧ୍ୟରୁ ଜଣେ କରିଥିଲା। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା ଭିଡିଓ ଟିକେ ଲାଇକ୍ କରିଦେବ, ଭିଡିଓକୁ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ରହୁଛି ଦେଖା ହବା ଭିଡିଓରେ। ନମସ୍କାର।